এই বা ତାଙ୍କ ଘର ଲୋକ ଠିଆ ହେଇଛି। ହ୍ୟାଲୋ ମା, ଆମେ ବ୍ଲକରୁ ଆସିଥିଲୁ। ତୋ ଭାଇ ନାଁରେ ପାଇଖିନା ଆସିଛି। ତୋ ଭାଇକି ଡାକିଲୁ, କୋଉଠି ଅଛି ଡାକେ। ଆଜ୍ଞା ତମ ନାଁରେ ପାଇଖିନା ଆସିଛି ତ ଆମ 3 ଜଣଙ୍କୁ ଆଗେ 3000 ଟଙ୍କା ତମେ ଦେଇଦବ ହେଲା। ମୁଁ କାହିଁ ଦେବି, ସେ ତ ସରକାର ଦେଇଛି। ବାବୁନି ସାରା ଜୀବନ ଏମିତି ପଡ଼ିଆରେ ଝାଡ଼ା ବସିଥିବୁ ବୁଝିଲୁ। ସେମିତିଆ କଥାବାର୍ତ୍ତା କଲେ ଗାଁରେ କେହି ବି ତତେ ଝାଡ଼ା ବସେଇ ଦେବିନି। କାହା ପଡ଼ିଆରେ ହଇରାଣ ହେଇଯିବୁ ତୁ। ତତେ ପୁରା ଏମିତି ବୁଲେଇ ଦେବି ମୁଁ, ଜାଣିଛୁ। କ'ଣଟା ହେଇଗଲା ସବୁଠୁ? ମୋର କ'ଣ ପଡ଼ିଆ ନାହିଁ? ମୁଁ ମୋ ନିଜ ପଡ଼ିଆରେ ଝାଡ଼ା ବସିବି, ବୁଝିପାରିଲ। ବେଶୀ ଉପର ଚଢ଼ି କଥାବାର୍ତ୍ତା କରୁଛୁ। ଚିଞ୍ଚୁ ମତେ ତୁ। ସାରେ ଆରେ ତୁ କେବେ ଆସିଲୁ? ତ କାମ ପଇଲେ ଆମେ ତ ଡାକିବୁ ନାହିଁ। ପାଇଖିନା କେତେବେଳେ ଖୋଳା ହବ? ଆରେ ଭାଇ ତୁ ଛାନିଆ କେଁ ହଉଛୁ? ସାର୍ ପରା ସେଇ ବିଷୟରେ କଥାବାର୍ତ୍ତା ହଉଛନ୍ତି।